ବିଳମ୍ବିତ ରାତିରେ ଦୁଇଟି ସ୍ଥାନରେ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଲା ସାବରମତୀ ଏକ୍ସପ୍ରେସ୍, 22ଟି ବଗି ଲାଇନଚ୍ୟୁତ। ରେଳମନ୍ତ୍ରୀ କହିଲେ ତଦନ୍ତ କରୁଛନ୍ତି ବରିଷ୍ଠ ଅଧିକାରୀ। ସେପଟେ ସିଲିଗୁଡ଼ିରେ ମାଲଗାଡ଼ି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଦେଶବ୍ୟାପୀ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ, ଜରୁରୀକାଳୀନ ସେବା ବ୍ୟତୀତ ବାକି ସେବା ବନ୍ଦ। ଓଡ଼ିଶାରେ ଆନ୍ଦୋଳନ କରିବେ ଆଇଏମ୍ଓ ପଞ୍ଜୀକୃତ 6000 ଡାକ୍ତର, ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା। ଆଜିଠାରୁ ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଅତିଥି ତାଲିକାରେ ସଂଶୋଧନ ପରେ ବି ବିରୋଧୀ ନଛୋଡ ବନ୍ଧା। ବୟକଟ କରିବାକୁ ପୂର୍ବ ନିଷ୍ପତ୍ତିରେ କାଏମ ବିଜେଡି ଓ କଂଗ୍ରେସ, ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା। 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 20 ତାରିଖ ଯାଏଁ ପ୍ରବଳ ବର୍ଷା ହେବାକୁ ଥିବା 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କଟକ ଏସ୍ସିବିରେ 2 ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା, ତଦନ୍ତ ଶେଷ କଲେ 3 ଜଣିଆ ଉଚ୍ଚସ୍ତରୀୟ କମିଟି। ଆଜି ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ, କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସାରା ରାଜ୍ୟର ନଜର। ରାଜ୍ୟ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ୱାଇବି ଖୁରାନିଆଙ୍କ ଉପରେ କ'ଣ ରହିବ ଚ୍ୟାଲେଞ୍ଜ? ଆଇନ ଶୃଙ୍ଖଳା ସହ ଅନେକ ପୁରୁଣା ମାମଲାର ଖୋଲିପାରେ ଫାଇଲ, ପୋଲିସ ଫୋର୍ସକୁ ସୁଦୃଢ଼ କରିବା ରହିବ ଆହ୍ୱାନ। ଭୋଗରାଇ ପଞ୍ଚାୟତ ସମିତି ସଭାଗୃହ ବୈଠକରେ ସରପଞ୍ଚଙ୍କ ନିଆରା ପ୍ରତିବାଦ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଟେବୁଲରେ ରଖିଲେ ମୁଢ଼ି ଓ ଛତୁଆ, ନିମ୍ନମାନର ଅଭିଯୋଗ, ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ 2025 ଆଇପିଏଲ୍ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି, ଅନ୍କ୍ୟାପ୍ଡ ଖେଳାଳି ଭାବେ ଦଳରେ ରଖିପାରିବ ଚେନ୍ନାଇ ସୁପର କିଙ୍ଗସ୍। ମାତ୍ର 4 କୋଟି ଟଙ୍କାରେ ରିଟେନ୍ କରିବାର ରହିଛି ନିୟମ, ଫ୍ୟାନ୍ସଙ୍କ ମନରେ ବଢ଼ୁଛି ଉତ୍କଣ୍ଠା।